ଶିମ୍ବ ସେଇ ପରିବା ଭିତରୁ ଗୋଟେ, ଯୋଉ ପରିବାଟା ଲୋକମାନଙ୍କୁ ଖାଇବା ପାଇଁ ଜମାରୁ ବି ଭଲ ଲାଗେ। କିନ୍ତୁ ଲୋକମାନେ ଗୋଟେ କଥା କୁହନ୍ତି, ବନେଇ ଜାଣିଲେ ସବୁ ଖାଇବା ପାଇଁ ଭଲ ଲାଗେ। ପ୍ରଥମେ ଆମେ ଯେମିତି ମୁଗ ଛୁଇଁ ଛଡାନ୍ତି, ସେମିତି ଆମେ ଶିମ୍ବକୁ ଟିକେ ଛଡେଇ ନେବା। ତାପରେ ଗୋଟେ ଗ୍ରାଇଣ୍ଡରରେ ଜିରା, ସୋରିଷ, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାକୁ ଟିକେ ପାଣି ଦେଇକି ବାଟି ନେବା। ଥଣ୍ଡାରେ ତଣ୍ଟି ପଡିଯାଇଛି, ତେଣୁ ଟିକେ ଭଲସେ କହି ହଉନି, ଆପଣ ମାନେ ଟିକେ ଆଡଜଷ୍ଟ କରିବେ। ଏବେ ଗୋଟେ କଡେଇରେ ସୋରିଷ ତେଲ ନେଇକି ସେଥିରେ ପଞ୍ଚ ଫୁଟଣ ପକେଇବା। ଫୁଟଣ ଫୁଟିଗଲା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଓଜାଡି ଦବା ଆଉ ସେଥିରେ ହଳଦୀ ପକେଇକି ତାକୁ କଷି ନେବା। 2ରୁ 3 ମିନିଟ୍ କଷି ସାରିଲା ପରେ ଆମ ମସଲାଟା ରେଡି ହେଇଯିବ। ମସଲା ଥଣ୍ଡା ହେଇଗଲା ପରେ ଆମେ ଶିମ୍ବରେ ସେ ମସଲା ଗୁଡିକ ପୁରେଇ ନେବା। ଯେମିତି ଆମେ ମସଲା ଦିଆ କଲରା ବନାଉ, ଡିଟୋ ସେମିତି ହିଁ ବନେଇବା। କିନ୍ତୁ କଲରାଟା ଅଲଗା ଟେଷ୍ଟ ଲାଗେ ଆଉ ଏଇଟା ଟିକେ ଅଲଗା ଟେଷ୍ଟ ଲାଗେ। ଏବେ ଆମେ ତା ଉପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ କାଶ୍ମୀରୀ ଚିଲିକି ପକେଇକି ଭଲ ଭାବରେ ଗୋଳେଇ। ୟାକୁ ବନେଇଲା ବେଳେ ସୋରିଷ ତେଲରେ ବନେଇବେ, ଯାହା ଦ୍ୱାରା ଟେଷ୍ଟଟା ଟିକେ ଭଲ ଆସିବ। ଏବେ ପ୍ୟାନ ରେ ସୋରିଷ ତେଲ ନବା ଆଉ ଗ୍ୟାସ ର ଫ୍ଲେମ କୁ ମିଡିୟମ ରେ ରଖିକି ସବୁତିକ ଶିମ୍ବକୁ ଫ୍ରାଏ କରିବା। ଆଉ ଶିମ୍ବ ସିଝିବା ପାଇଁ ଆପଣ ଚାହିଁଲେ ଟିକେ ଘୋରେଇକି ବି ଛାଡି ପାରିବେ। ଏମିତି ଥରେ ମସଲା ଦିଆ ଶିମ୍ବକୁ ବନେଇକି ଖାଇବେ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆସିକି ନିଶ୍ଚୟ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।